ଛାଡିଗଲ ନିଆ ତମ ଛତା। ନା ନା ଏଇଟା ତମେ ରଖ, ଏଇଟା ହଉଛି ଆମର ଦେଖା ହବାର ନିଶାନ। ହାଉ ସୁଶ୍ରୀ, ମୁଁ ଚାହୁଁଛି ଏମିତି ସବୁବେଳେ ବର୍ଷା ଆସୁ ଆଉ ଆମେ ସବୁବେଳେ ଏମିତି ଦେଖା ହଉ। ହ୍ୟାଲୋ, ବର୍ଷା ଛାଡିଗଲାଣି, ଏବେ ନିଅ ତମ ଛତା, ମୁଁ ଯାଉଛି, ବାଏ। ଆଜିର ଏଇ ଜବରଦସ୍ତ ପରଫର୍ମାନ୍ସ ଉପରେ ଆମ ଜଜେସ୍ ମାନେ କଣ କହୁଛନ୍ତି, ପ୍ରଥମେ ପଚାରି ପ୍ରିୟା ମ୍ୟାମ୍ଙ୍କୁ। ଆକ୍ଚୁଲି ସମସ୍ତଙ୍କର ପରଫର୍ମାନ୍ସ ଗୋଟେ ପଟେ, ସେ କୁନି ଝିଅଙ୍କର ପରଫର୍ମାନ୍ସ ଗୋଟେ ପଟେ, ତାଙ୍କ ପାଇଁ ଟିକେ ନେଇଯାଉ। ତାଙ୍କ ପରଫର୍ମାନ୍ସ ପାଇଁ ମାନେ ତାଙ୍କ ସେ ଯେତିକି ଷ୍ଟାଣ୍ଡ କରିଛନ୍ତି, ସେ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ ପୁରା ଫୁଲ୍ ମାର୍କ ମୁଁ ଦେଇଦେବି। ଆଣ୍ଡ ବାକି ତମର ଆଇ ଥିଙ୍କ ତମେ ବହୁତ ମାନେ ବହୁତ ଏମାନେ ଇମ୍ପ୍ରୁଭ୍ କରିଛନ୍ତି। ଅଗେନ୍ ଇଟ୍ ୱାଜ୍ ଅ ଡିଫରେଣ୍ଟ କନ୍ସେପ୍ଟ, ନଟ୍ ଦାଟ ରେଗୁଲାର ବର୍ଷା ପାଣି ରୋମାଣ୍ଟିକ ବାଲା ପରଫର୍ମାନ୍ସ ଥିଲା, ଇଟ୍ ୱାଜ୍ ଅ ୟୁନିକ୍ କନ୍ସେପ୍ଟ ଥିଲା, ଯେତିକି କଲେ ବହୁତ ବଢିଆ ଲାଗିଲା। ଭେରି ନାଇସ୍, ଥ୍ୟାଙ୍କ ୟୁ। କବୀର ସାର୍, ଆପଣଙ୍କ ଟିମ୍ର ପିଲା ସବୁଠୁ ବେଷ୍ଟ ନଟ୍ କରନ୍ତି, ଆଇ ୱାଜ୍ ଏକ୍ସପେକ୍ଟିଂ ଦାଟ ଅଲସୋ। ଆମେ ବୁଝିଲ କଣ, ବୁଝିଲ ସାର୍ କଣ କଲେ, କଣ କଲେ କାହିଁକି କାହିଁକି ତା ଅର୍ଥ କଣ ଜାଣିଛ ତମେ, କଣ କହିଲ ତମେ ଏକ୍ସପ୍ଲେନ୍ କଲ। ତମଠୁ ବେଟର ଷ୍ଟଣ୍ଟ ବି କରି ନାହାନ୍ତି, ପ୍ଲିଜ ସିଙ୍ଗିଲ ବାଲ ଦେଖେଇବ। ଆଉ ଆର ଫ୍ଲିପଟା ଯୋଉଟା ହାତ ବିନା ଟଚ୍ କରିକି ସିଙ୍ଗିଲ ହ୍ୟାଣ୍ଡରେ ଗୋଟେ ହାତରେ ସୁପର।
ଆଉ ମୋର କିଛି ପରଫର୍ମାନ୍ସ ବିଷୟରେ କହିବାର ନାହିଁ, ଗୋଟିଏ ପରଫର୍ମାନ୍ସ ସବୁକିଛି ଥିଲା। ଆଣ୍ଡ ରାଜା ନୋ ଡାଉଟ୍ ସେ ଡିଫରେଣ୍ଟ ଆକ୍ଟ ଥିଲା, ବହୁତ ଡିଫରେଣ୍ଟ ଥିଲା, ତମ ଜନର ଥିଲା। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ଆଜିର ଯେଉଁ ଥିମ୍ ଥିଲା ସେ ଥିମ୍କୁ ମ୍ୟାଚ୍ କରୁଥିଲା ଆଣ୍ଡ ଡିଫରେଣ୍ଟ ଥିଲା। ଥ୍ୟାଙ୍କ ୟୁ, ମୁଁ ଆଉ କିଛି କହିବିନି। ସବୁଠୁ ଇଣ୍ଟରେଷ୍ଟିଂ, ସବୁଠୁ ବଢିଆ, ଯାହାର ସବୁଠୁ ଅଧିକ ପ୍ରଶଂସା ହେଉଛି ପ୍ରୀତି, ସମସ୍ତଙ୍କୁ ପ୍ରୀତି, ସମସ୍ତଙ୍କ ମନକୁ ବହୁତ ହି ଖୁସି ରହିବ। ଭଲକୁ ଆହୁରି ବଢିଆ ଏମିତି ପ୍ରାକ୍ଟିସ କର, ତମେ ବହୁତ ଆଗକୁ ସବୁ ଭଲ କରିବ ଏବଂ ବଢିଆ ହବ। ବହୁତ ଏନ୍ଜୟ କଲି, ମୁଁ ତମର ଗୋଟେ ଅଟୋଗ୍ରାଫଟେ ନେବି। ସଲମାନ ଖାନ ଗୀତରେ ଗୋଟେ ରୋମାଣ୍ଟିକ ଗୀତରେ ଗୋଟେ ସହିତ ବାବୁ ଟିକେ ଡାନ୍ସ କରିବେ। ଗୀତ ଅଭିଜିତ ଦା, ନୋ ଡାଉଟ୍ ଅଶୋକ ଦାଙ୍କ ଫିଲ୍ମର ଗୀତ ସବୁ।